ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ବିକାଶର ବାର୍ତ୍ତା ଦେବ, ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଯୋଧ୍ୟା ପଞ୍ଚାୟତଠାରେ କଲେଜ ଛକଠୁ ବାହାରି ପ୍ଲେ ସ୍କୁଲ ପର୍ଯ୍ୟନ୍ତ ବିଶାଳ ଜନସମାଗମ ସହିତ ଦଳୀୟ ଉତ୍ତରୀୟ ପକାଇ ନାରା ଦେଇ ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ କରିଥିଲେ। ଅଯୋଧ୍ୟା ପଞ୍ଚାୟତ ଶୁଭ ଶଙ୍ଖଧ୍ୱନି ଓ ଜୈନବୀନ ସଙ୍ଗୀତର ତାଳେ ତାଳେ ବାଜା ବଜାଇ କମ୍ପି ଉଠିବା ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀ ଓ ଯୁବଗୋଷ୍ଠୀ ମହିଳା ନେତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଜନସେବା ପାଇଁ ରାଜନୀତି କେବଳ ଏକ ମାଧ୍ୟମ, ବିଜୁ ଜନତା ଦଳ ନିଃସ୍ୱାର୍ଥ ସେବା ପାଇଁ କ୍ରମାଗତ ନୀଳଗିରି ଅଞ୍ଚଳବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ଆସୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଓ ସୋସାଇଟି ନିର୍ବାଚନରେ ନୀଳଗିରି ବିଜୁ ଜନତା ଦଳ ଏକତରଫା ବାଜିମାତ କରିଛି। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ସମାଧାନ କରିପାରିବେ ବୋଲି କହିଥିଲେ। ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି ନିଜ ବକ୍ତବ୍ୟ ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନେତା ରଞ୍ଜିତା ସିଂ, ଗତିକୃଷ୍ଣ ନନ୍ଦ, ଶୁଭଲକ୍ଷ୍ମୀ ମାଝୀ, ରବି ନାରାୟଣ ନାୟକ ସହ ନିର୍ବାଚନ ମଣ୍ଡଳୀ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ, ଛାତ୍ର ନେତା, ମହିଳା ନେତ୍ରୀ, 500ରୁ ଉର୍ଦ୍ଧ ବିଜୁ ଜନତା ଦଳର ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।